दोस्ती म्यूजिक यही तो है, दिल दोस्ती म्यूजिक। साथी मते मिल गला मो पीला दिनर। हाय हेलो नमस्कार, अजी मैंने कहा आदा वर्जन सत श्री अकाल। दिस इज मामा सामल एंड यू आर वाचिंग शो दिल दोस्ती म्यूजिक। वेल फ्रेंड्स, साथी मते मिल गला मो पीला दिनर गीतटी 20-25 वर्ष तलर, तबे से गीतटी एबे भी कहा ना कहा जेहन रे थाए आउ कोठे ना कोठे समस्ते गुणगुणांतिबे। तबे समय बहुत पावरफुल ना, रातिरु दिन दिनरु राति केबे कटि जाए किंतु समय केबे कहा पई अटकिना। तबे जो गीतटी गाइली एई आखि आम साखी फिल्म 20 तले बोधे रिलीज होता, बहुत पॉपुलर भी होता, हिट होता। तबे फिल्म टी को जे निर्देशना देथिले सी आज आम गहन अच्छा, यस बिल्कुल डेरी करें चलतु सहित आम कथा। अरविंद पांडे सर सहित, सर नमस्कार। दिल दोस्ती म्यूजिक को वेलकम। थैंक यू। दिल दोस्ती म्यूजिक लाइफ सहित आपते रिलेट करेंगे ना टी सब प्रथम तो मुझे जी नामकरण टी कर दिल दोस्ती म्यूजिक मुझे बहुत बहुत धन्यवाद जना। दिल नहीं तो दोस्ती नहीं, और दोस्ती नहीं तो म्यूजिक नहीं। बिल्कुल नहीं, और मुझे भी थैंक्स कभी कहीं ना से प्रोग्राम जो तो मुझे अच्छी तबे तबे अरविंद पांडे सर सहित आउ दि जन खास मेहमान अच्छा। तांकर से विगत वर्ष भितर बहुत गुड़े सर्ट स्टोरी करछंती से जर्नी को नहीं कथा, किंतु फिलहाल से यूट्यूब गोटे बहुत फेमस सर्ट स्टोरी करछंती और तार एक्ट्रेस एंड एक्ट्रेस आम सांगे अच्छा। तबे चलंतु मु इंट्रोड्यूस करबी आपन मन सहित निशा एंड मानव, केमती अच्छा दि जन? बहुत बढ़िया। बाय द वे यू टू आर लुकिंग हैंडसम एंड ब्यूटीफुल। थैंक यू वेरी मच। एंड इनफैक्ट अरविंद पांडे सर तो वन एंड ओनली यू आर लुकिंग सो नाइस। थैंक यू सो मच। ये कौन करती थी ला? आई एम ब्यूटीफुल। मानव फर्स्ट, दिल दोस्ती म्यूजिक केमती रिलेट करबो? बहुत बढ़िया। दिल संगे दोस्ती, दोस्ती संगे म्यूजिक, एंड रिफ्रेशमेंट प्रोग्राम कहीं ना बहुत भल लगे देखिले तसा किछि थाए माने जानिबा दिनसो थाए प्लस रिफ्रेशमेंट भी थाए एन्जॉयमेंट थाए बहुत भल लागे। जानिबा दिनसो थाए रिफ्रेशमेंट थाए म्यूजिक भी थाए, सो यू आर एन्जॉयिंग दिल दोस्ती म्यूजिक। ऑब्वियसली सो निशा दिल दोस्ती म्यूजिक दोस्ती बिसरे तो कहबे एक्चुअली एटा सबटु गुडा बडा वेल्थ माने जति कि वेल्थ अछि सबटु बडा वेल्थ अछि दोस्ती माने जदि संग अछन्ति निज पाखरे माने जीवनटा एक्चुअली बहुत इजीली। अगर वो मेरी अच्छी दोस्त नहीं हो सकी सही डायलॉग बोलिया था परे आउ म्यूजिक विषय कहबे माने किछि भी केतबेले कहार मूड अप थिले भी हमको गीत भल लगे आ बहुत खुशी थिले भी हमको गीत भल लगे। अरविंद पांडे सारंकर जतले म गीतले स्टार्टिंग रो गाइली एई आखी आम साखी मूवीटा 20 वर्ष तले बहुत हिट हेतला। आज्ञा, आमे आरंभ सेइटु करिबा सर। ठीक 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 सर, से फिल्म रे निर्देशना देथले? आज्ञा। फिल्म टी बहुत भल हेतला, आमर समाज रे लोक माने ताको बहुत एप्रिशिएट करथले। से फिल्म टी परे आपण हठात गोटे गैप नहीं गले शुणा को मिलता आप मुंबई पलैले गोटे बड़ आशा नहीं कि से जर्नी एत गैप कम पाई थी? नहीं, फ्रांकली स्पीकिंग आज्ञा यहाँ कौन से लुचा छपा जिनस ना जो समय याखिया मुसाखी फिल्म टी मुझी कली पूर्व मु बहुत गुड़े ओडिया फिल्म आज असिस्टेंट डायरेक्टर काम कर आज्ञा मु विशेषकर आई वाज वर्किंग विथ देवव्रत कर द्वारा परिचालित गोटे इंस्टीट्यूट ऑफ फिल्म टेक्नोलॉजी मुंबई डायरेक्शन डिप्लोमा कोर्स कर मुझे सबुठ आसी आसला मत सब प्रथम पार्वती घोष मत देखी थे से मैडम तो ना एक्सपायर कर बहुत भल एक्ट्रेस से मत देखे दूरदर्शन से दूरदर्शन आप भुवनेश्वर ना कटक रे दूरदर्शन थी तो आम मैंने जिते बड़े आसली मोर दूरदर्शन टाक प्रथम आड्डा बनैली ढेंकनाल मोर हूँ होम टाउन मुझे ढेंकानाल ठू पलैसि कटक एवं प्रति शुक्रवार शनिवार मोर दूरदर्शन में मुझे आड्डा जमाए से गोटे कैंटीन थिला से कैंटीन रे बसबी एवं जिते सब आर्टिस्ट बंधु मोर सब से सब आसती एकमात्र साधन थिला पेंटो स्थल हाँ
ସେଇଠି ଆମମାନେ ସବୁ ବସି ବିଭିନ୍ନ ପ୍ରକାରର ଡିସ୍କସନ୍ ହୁଏ ସବୁ ହୁଏ। ହଠାତ୍ ଗୋଟେ ପିଲା ମୋତେ କହିଲା, ଆଚ୍ଛା ଅରବିନ୍ଦ ତମେ ଆକ୍ଟିଂ କରିବ? ତ ମୁଁ କହିଲି ହଁ କରିବି। ଇଆଡ଼େ ମନରେ ଗୋଟେ ଅଲଗା ଜିନିଷ କ୍ରିଏଟ୍ ହେଲାଣି, କିନ୍ତୁ ଉପରେ ମନରେ କହିଲି ହଁ ମୁଁ କରିବି। ନା ବସ, ମୋ ତାର ଥିଲା ଲାମ୍ବ୍ରେଡ଼ା ସ୍କୁଟର, ଗୋଟେ ଥିଲା ତାର ଲାମ୍ବ୍ରେଡ଼ା ସ୍କୁଟରରେ ବସେଇଲା ସେ ପିଲାଟି, ମୋର ବୁଲୁ ଭାଇ। ପରେ ସେ ଜଣେ ମ୍ୟୁଜିକ୍ ଡାଇରେକ୍ଟର ବନିଗଲେ। ପ୍ରକୃତରେ ସେ ମୋର ଗୋଟେ ବହୁତ ଭଲ ସାଙ୍ଗ ଥିଲା, ଆଜିକି ବହୁତ ବର୍ଷ 20 ହେଇଗଲାଣି ତାଙ୍କ ସହିତ ମୋର ଆଉ ଦେଖା ସାକ୍ଷାତ। ସିଏ ମୋତେ ନେଇକି ଡାଇରେକ୍ଟ ନେଇକି କ'ଣ କଲେ, ଗୌରଘୋଷ, ଗୌରଘୋଷ ସେତେବେଳେ ବି ହିରୋ ଥିଲେ, ଗୌରଘୋଷ ବହୁତ ନାମୀ ଲୋକ ଥିଲେ, ତ ତାଙ୍କ ପାଖରେ ପାର୍ବତୀ ଘୋଷଙ୍କ ପାଖରେ ମୋତେ ବସେଇଦେଲେ। ତ ସେମାନେ ମୋ ସହିତ ଗୋଟେ ହିନ୍ଦୀରେ କଥାବାର୍ତ୍ତା ଆରମ୍ଭ କଲେ, ମୁଁ ହିନ୍ଦୀ ଜାଣିଛି ନା। ସେତେବେଳେ ମୁମ୍ବାଇରୁ ଆସିଛନ୍ତି, ସେ ଠାଣ୍ଟ ଅଲଗା, ସେ ସ୍ଟାଇଲ ସାର ଏବେ ବି ଦେଖାଉଛନ୍ତି, ସେତେବେଳେ କେମିତି ଦେଖାଉଥିବେ, ତ ସେ ଠାଣ୍ଟ ଅଲଗା। ତ ସିଏ ମୋତେ କହିଲେ, ଆପଣ ଅରବିନ୍ଦ ଜୀ ଆପ ଆକ୍ଟିଂ କରେଙ୍ଗେ? ନା ହମ୍ କରେଙ୍ଗେ ସାର୍। ତ ତାପରେ ମୋତେ ସେ ଗୋଟେ ବହୁତ ବଢ଼ିଆ କ୍ୟାରେକ୍ଟରଟେ ଦେଇଥିଲେ, ଗୋଟେ କଲେକ୍ଟରର ଗୋଟେ ଆଇଏଏସ୍ର ଗୋଟେ ଭୂମିକା ମୋତେ ସେଥିରେ ଦେଇଥିଲେ, ସୋପାନ। ସେ ଟେଲିଫିଲ୍ମର ନାଁ ଥିଲା ସୋପାନ, ସେ ଫିଲ୍ମଟା ତାଙ୍କର ଗୋଟେ ଥିଲା, ବହୁତ ଭଲ ଫିଲ୍ମଟେ ସେଇଟା। ସେ ବୋଧେ ପରେ ସେ ଆୱାର୍ଡ ମଧ୍ୟ ପାଇଥିଲେ କି କ'ଣ ସେ ଫିଲ୍ମଟେ। ସେଇଟା ପ୍ରଥମ ଆମ ଓଡ଼ିଶାର ହିନ୍ଦୀ ଟେଲିଫିଲ୍ମ, ଯେଉଁଟାକି ସେତେବେଳେ ଦୂରଦର୍ଶନର ବହୁତ ଡିମାଣ୍ଡ ଥିଲା। ଠିକ୍ ସେଇ ଫିଲ୍ମରେ କାମ କଲାପରେ, ପାର୍ବତୀ ଘୋଷଙ୍କର ନିର୍ଦ୍ଦେଶନାରେ ସୋପାନରେ ମୁଁ ଆକ୍ଟିଂ କଲାପରେ, ମୋତେ ହଠାତ୍ ରାଜଲକ୍ଷ୍ମୀ ପ୍ରଡକ୍ସନରେ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବରେ ମୋତେ କାମ ମିଳିଗଲା। ଆଜ୍ଞା, କାରଣ ମୁଁ ଦୌଡ଼ୁଥିଲି ସେତେବେଳେ ଗୋଟେ ଭଲ ଭଲ ପ୍ରଡ୍ୟୁସରଙ୍କ ପାଖରେ। ତ ସେଇ ଫିଲ୍ମରେ କାମ କରିଛି ମୁଁ ଆକ୍ଚୁଆଲି, ଗୋଟାଏ ଦୁଇଟି ମାତ୍ର ଫିଲ୍ମରେ ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବରେ କାମ କରିଛି, ଗୋଟେ ବଡ଼ ଭାଉଜ ଏବଂ ଗୋଟେ ଆମର ଏଇଟା ପାପ ପୁଣ୍ୟ, ଦୁଇଟାକ ତ ବହୁତ ସେତେବେଳର ହିଟ୍ ମୁଭି, ଦୁଇଟାକ ଫିଲ୍ମରେ। ବାଜେ ବଇଁଶ ନାଚି ଘୁଙ୍ଗୁରରେ ବି ମଧ୍ୟ ମୁଁ କିଛି ଦିନ ଆସିଷ୍ଟାଣ୍ଟ ଭାବରେ କାମ କରିଛି। ଇନ୍ ବିଟୁଇନ୍ ମୋତେ ଜଣେ ଭଲ ପ୍ରଡ୍ୟୁସର ମିଳିଗଲେ ଏବଂ ସେ କହିଲେ, ଅରବିନ୍ଦ ଭାଇ ଗୋଟେ ଫିଲ୍ମ ତିଆରି କରିବା। ତାପରେ ମୁଁ ନିଜେ ଷ୍ଟୋରି ଲେଖିଲି, ଏଇ ଆଖି ଆମ ସାକ୍ଷୀର ମୁଁ ନିଜେ ଷ୍ଟୋରି ଲେଖିଲି। ଓକେ, ଆପଣ ନିଜେ ଷ୍ଟୋରି ରାଇଟର, ଷ୍ଟୋରି ସ୍କ୍ରିନ୍ ପ୍ଲେ ମୁଁ ଲେଖିଲି ଏବଂ ପ୍ରଥମ ଥର ମୁଁ ନିଜାମ ଭାଇଙ୍କୁ ସେଥିରେ ଡାଇଲଗ୍ ଲେଖିବାର ସୁଯୋଗ ଦେଲି। ମାନେ ସେଇଟା ନିଜାମ ସାର୍ଙ୍କର ପ୍ରଥମ ପ୍ରଥମ ଇଏ, ଆଉ ଆଜି ବି ଲୋକ କମ୍ସେ କମ୍ ମୁଁ ବଞ୍ଚିଛି ସେଇ ଫିଲ୍ମଟା ନାଁକୁ ନେଇ ମୁଁ ବଞ୍ଚିଛି। କିନ୍ତୁ ମୋତେ ଯେଉଁ ପ୍ରକାର ବଞ୍ଚିବାର ଥିଲା, ମୋତେ ଦରକାର ପଇସା, ଲାଇଫ୍ଷ୍ଟାଇଲ୍, ଲାଇଫ୍ଷ୍ଟାଇଲ୍ ମୋର ସମ୍ପୂର୍ଣ୍ଣ ମାନେ ସେଇଟା ଦରକାର ଥିଲା। ତ ମୁଁ ଦେଖିଲି ଯେ ଓଡ଼ିଶାରେ ରହିକି ମୁଁ ସେତିକି ରୋଜଗାର କରିପାରିବିନି, ଆଉ ମୋତେ ଯେମିତି ହେଲେ ବି ବମ୍ବେ ଯିବାକୁ ହିଁ ହେବ, ଯେହେତୁ ମୁଁ ବମ୍ବେରେ ମୋର କ୍ୟାରିୟର ମାନେ ମୁଁ ସେଠି ଷ୍ଟାର୍ଟ କରିଛନ୍ତି, ଦେଖିଛନ୍ତି ଯେହେତୁ ଆପଣ ବମ୍ବେରେ ଦେଖିଦେଇଛନ୍ତି, ସେତେବେଳର ବମ୍ବେରେ ତାଙ୍କ ଲାଇଫ୍ ଷ୍ଟାଇଲ୍, ତାଙ୍କର ଷ୍ଟେଟସ୍ ଏସବୁ ଦେଖିସାରିଛନ୍ତି, ଆପଣ ଓଡ଼ିଶାରେ ଯେଉଁ କିଛି ବି ଥିଲା ଭଲ ସାଟିସ୍ଫାଇଡ୍ ଲାଗିଲାନି? ନାଇଁ, ସାଟିସ୍ଫାକ୍ସନ୍ ମିନ୍ସ ହ୍ୱାଟ୍ ମ୍ୟାଡ଼ାମ୍? ସାଟିସ୍ଫାକ୍ସନ୍ ମିନ୍ସ ପଇସା ଯଦି ବରାବର ମିଳିଛି, ତାହେଲେ ଏଭ୍ରି ମାନେ ଅଲ୍ ଦ ପିପୁଲ୍ ଆର୍ ସାଟିସ୍ଫାଇଡ୍ ଦେୟାର୍। ଇଫ୍ ମନି ଇଜ୍ ମାନେ ତ ମୁଁ ପଳେଇଲି ବମ୍ବେ, ପଳେଇଲି ବମ୍ବେରେ ଗଲାପରେ ବି ବହୁତ ଷ୍ଟ୍ରଗଲ୍ କଲି ମ୍ୟାଡ଼ାମ୍, ବହୁତ ଷ୍ଟ୍ରଗଲ୍ କରିଛି। ମୁଁ ବହୁତ ଭଲ ଭଲ ବ୍ୟାନର୍ରେ କାମ କରିଛି, କଭି ଖୁସି କଭି ଗମ୍ରେ ବି ମୁଁ ଆସିଷ୍ଟାଣ୍ଟ ଭାବରେ କାମ କରିଛି, ଏଇଟା ଗୋଟେ ମୋର ଗୋଟେ ଭଲ ପ୍ରଡ଼କ୍ସନ୍। କିନ୍ତୁ ମୁଁ ଯେକୌଣସି ଜାଗାରେ କାମ କରିଛି, ମୁଁ ଫୁଲ୍ ଫ୍ଲେଜେଡ଼୍ କାମ କରିନି ଆସିଷ୍ଟାଣ୍ଟ ଡିରେକ୍ଟର ହିସାବରେ, କାହିଁକିନା ମୁଁ ଚାକିରି କରୁଥିଲି। ତେଣୁ ମୁଁ କ'ଣ କଲି, ଏଇ ଯେଉଁ ସବୁ ମୁଭିରେ ବି ମୁଁ ଟିକିଏ ଟିକିଏ କାମ କରିଛି ଆଜ୍ ଆସିଷ୍ଟାଣ୍ଟ, ମୁଁ ଏଇ 5 ଦିନିଆ, 7 ଦିନିଆ, 10 ଦିନିଆ ଫୁଲ୍ ଫ୍ଲେଜେଡ଼୍ କୌଣସି କାମ କରେ, କାରଣ ମୁଁ ଚାକିରିଟାକୁ ସବୁଠୁ ପ୍ରଥମେ ଇମ୍ପୋର୍ଟାଣ୍ଟ ଥିଲି। ମୁଁ କ୍ୟାନନ୍ ଇଣ୍ଡିଆରେ, କ୍ୟାନନ୍ ଇଣ୍ଡିଆ ଲିମିଟେଡ଼୍ରେ ମୁଁ କର୍ପୋରେଟ୍ ସେଲ୍ସରେ ଥିଲି। ମୁଁ ସେଲ୍ସରେ ଏଇଥିପାଇଁ ଏଣ୍ଟ୍ରି ନେଲି ଯେ ମୁଁ ଜଣେ ଫିଲ୍ମ ଲାଇନ୍ର ଲୋକ, ମୁଁ ଯଦି ସେଲ୍ସରେ ଯଦି ଚାକିରି କରୁଛି, ତାହେଲେ ମୁଁ ବାହାରେ ଯାଇକି ପ୍ରଡ୍ୟୁସର ଡାଇରେକ୍ଟର ସମସ୍ତଙ୍କ ସହିତ ଦେଖା କରିପାରିବି। କିନ୍ତୁ ମୁଁ ଯଦି ଅଫିସ ଭିତରେ ବସିକି ଚାକିରିଟା କରୁଛି, ତାହେଲେ ମୁଁ କୁଆଡ଼େ ଯାଇପାରିବିନି, ସେଇ 10 to 5 ମୁଁ ଡ୍ୟୁଟି କରିବି, ତାପରେ ଚୁପଚାପ ଘରକୁ ଯିବି ଯାଇକି। ସାର୍ ପ୍ରତି ଇଏରେ ପଶା ଖେଳର ପାଲି ଚାଲୁଥିଲେ, ତାପରେ କ'ଣ ପାଇଁ ହଠାତ୍ ଏତେ ଗ୍ୟାପ୍ଟା? ସେଇଟା ନା ଗ୍ୟାପ୍ଟା ହଉଛି ସେଇଆ ଯେ ମୁଁ ଓଡ଼ିଶାକୁ ବ୍ୟାକ୍ କରିପାରୁନଥିଲି, କାରଣ ଚାକିରି ଯେଉଁ ପଇସା ମୋର ଆସୁଛି, ମୋର ପିଲାମାନେ ସେତେବେଳେ ପାଠ ପଢ଼ୁଥିଲେ, ଏମିତି ହେଇଥିଲା କି ଆପଣ ବହୁତ ଷ୍ଟ୍ରଗଲ୍ କରୁଥିଲେ ପଇସାକୁ ନେଇକି ଆପଣଙ୍କ ଷ୍ଟ୍ରଗଲ୍? ଓନ୍ଲି ନାଇଁ, ଓନ୍ଲି ଆକ୍ଚୁଆଲି ଯେତେବେଳେ ପର୍ଯ୍ୟନ୍ତ ମୋର ଫାଦର ଥିଲେ, ମୁଁ ଓଡ଼ିଶାର ବହୁତ ମଜା ନେଇଛି ବହୁତ, କାରଣ ଗୋଟେ ଫାଦର ହିଁ ମୋର ବ୍ୟାକ୍ବୋନ୍ ଥିଲେ, ସେ ସବୁଆଡ଼ୁଆ ମାନେ ଫିନାନ୍ସିଆଲ୍ଟା ହେଲ୍ପ ମିଳୁଥିଲା ସବୁଆଡ଼ୁଆ ସବୁ ପ୍ରକାର। ଯେଉଁଦିନ ମୋ ଫାଦର ଏକ୍ସପାୟାର୍ କରିଗଲେ, ତାପରେ ରେସ୍ପନ୍ସିବିଲିଟି ଆସିଗଲା, ଏବଂ ରେସ୍ପନ୍ସିବିଲିଟି ଆସିଗଲେ କେମିତି ନା, ସେତେବେଳେ ଅଲରେଡି ମୁଁ 2 ଛୁଆର ବାପା ମଧ୍ୟ ହେଇସାରିଥିଲି। ସେଇଟା ବି ମୁଁ ଆପଣଙ୍କୁ ଜଣେଇ ଦେଉଛି, ତେଣୁ ବାଧ୍ୟ ହେଇ ମୁଁ କହିଲି ନା ଏଥର ମୁଁ ଜବ୍ କରିବି, ଫିଲ୍ମଟାକୁ ସେତେ ଇମ୍ପୋର୍ଟାନ୍ସ ମୁଁ ଦେବିନି। ତ ଜବ୍ କଲି,
ଜବ୍ ଭିତରେ ଏସବୁ କାମ ବି ଚାଲିଥିଲା, ଏକ୍ସପିରିଏନ୍ସଟା ଗେନ୍ କରୁଥିଲି, କାରଣ ସେ ଏକ୍ସପିରିଏନ୍ସଟା କେବେ ବି ଖାଲି ଯିବନି, ଖାଲି ଯିବନି, ଆଜି ନାହିଁ ତ କାଲି ନିଶ୍ଚିତ। ବେଳେବେଳେ ପାଠପଢ଼ା ବି ଫେଲ୍ ମାରିଯାଏ, କିନ୍ତୁ ଏକ୍ସପିରିଏନ୍ସ ନେଭର ଗୋଜ୍ ୱେଷ୍ଟ। ୟେସ୍, ତ ମୁଁ ସେତେବେଳେ କ'ଣ କି ଏଇ ଯେଉଁ କର୍ପୋରେଟ୍ ସେଲ୍ସରେ ଚାକିରି କରୁଥିବା ଭିତରେ ମୋର ବହୁତ ବଡ଼ ବଡ଼ ମାନେ ଅଫିସରମାନଙ୍କ ସହିତ ମୋର ଦେଖା ସାକ୍ଷାତ ହୋଇଯାଇଥିଲା, ଆଉ ବିଶେଷ କରି ଯେଉଁମାନେ ଓଡ଼ିଆ ଲୋକ ସେମାନଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ ହୋଇଯାଇଥିଲା। କଷ୍ଟମ୍ ଡିପାର୍ଟମେଣ୍ଟରେ ଜଣେ ଅଫିସର ଥିଲେ ଶାନ୍ତନୁ ମିଶ୍ର, ମୁମ୍ବାଇ ବୃହତ ନଗରପାଳିକାର ଡକ୍ଟର ବିଜୟ ମିଶ୍ର କାର୍ଡ଼ିଓଲୋଜିଷ୍ଟ, ତାଙ୍କ ସହିତ ମୋର ବହୁତ ସେ ହେଉଛନ୍ତି ଆମର ବରହମପୁର ଲୋକ, ଆଉ ଏମାନେ ସମସ୍ତଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ ହେଇଛି। ସେମାନେ କିନ୍ତୁ ଗୋଟେ ଗୋଟେ ନାଟୁଆ ସାର୍ଙ୍କ ଯେଉଁ ନାଟୁଆ ଲୋକଙ୍କ ସହିତ ଯେଉଁ ରିଲେସନ୍ଟା, ତା ବିଷୟରେ ଆମେ କଥା ହେବା। ଆମେ ଯିବା ନିଶାଙ୍କ ପାଖକୁ। ନିଶା, ଆଜି ଆମେ ଯେଉଁ ଟପିକ୍ରେ କଥା ହେବା ସେ ଟପିକ୍କୁ ଡେଫିନେଟଲି ଆମେ ଟାଚ୍ କରିବା, କିନ୍ତୁ ନିଶା ଏବେ କ'ଣ କରୁଛନ୍ତି? ଆକ୍ଚୁଆଲି ବେସିକାଲି ମୁଁ MBBS ପାସ୍ଡ ଆଉଟ। ଓକେ, ଡକ୍ଟର ଡକ୍ଟର ନିଶା? ୟେସ୍। ତ ଏତିକି ତ ସିଓର, ମୋର କିଛି ଆଉ ପ୍ରୋବ୍ଲେମ୍ ନାହିଁ, ଟେନସନ୍ ନାହିଁ, ଆଇ ଟାଇମ୍ ଦରକାର ହେଲା। ତ ଏବେ ମୁଁ PG ପାଇଁ ଆକ୍ଚୁଆଲି ପ୍ରିପାରେସନ୍ କରୁଛି, ଆଉ ଆକ୍ଟିଂରେ ମାନେ ଇଣ୍ଟରେଷ୍ଟ ଥିଲା, ଆସିଗଲି। ମୁଁ ତ ଭାବିନଥିଲି କେବେ କି ଆକ୍ଚୁଆଲି MBBS କ୍ୟାରିୟର ସରିଲା ପରେ ମାନେ ସେକେଣ୍ଡ ଟାଇମ୍ ମୁଁ ଏ ଲାଇନ୍ରେ କେବେ ଏଣ୍ଟର କରିପାରିବି କି, ମାନେ ଅପରଚୁନିଟି କେବେ ମିଳିବ କି କ'ଣ ନାହିଁ। ମାନେ ଯେବେ ଛୋଟବେଳେ ଇଚ୍ଛା ଥିଲା ସେଇଟା ମାନେ ଅଲରେଡି ଦଫନ ହେଇଯାଇଥିଲା, ଦଫନ ହେଇଯାଇଥିଲା ପୁରା। ତ ଏଇଟା ମୁଁ ଆକ୍ଚୁଆଲି ଷ୍ଟାର୍ଟ କରିଥିଲି, ଆମର ଇଣ୍ଟର୍ଣ୍ଣସିପ୍ ଚାଲିଥିଲା ସେତେବେଳେ ରୂପଶ୍ରୀର ବିଗ୍ ବଜାର ତରଫରୁ ଯେଉଁ ବିଟି କଣ୍ଟେଷ୍ଟ ହୁଏ, ତ ସେଥିରେ ମୁଁ ଫିନାଲରେ ଥିଲି। ସେତେବେଳେ ଆମର 2016 ମିସ୍ ଇଣ୍ଡିଆ ଦୁଇ ଜଣ ଆସିଥିଲେ, ରନର୍ସ ଅପ୍ ଆଉ ୱିନର୍, ସରି ରନର୍ସ ଅପ୍ ଦୁଇ ଜଣ ଆସିଥିଲେ। ତ ସେଇ ଥ୍ରୋରେ ଆକ୍ଚୁଆଲି ଲାଇନ୍କୁ ମାନେ ମୁଁ ଏଣ୍ଟର କଲି, ଆଉ ହେଲା ତାପରେ ଆକ୍ଟିଂ, ଆଉ ମୁଁ MBCରେ ଆଙ୍କରିଂ ବି କରିଥିଲି, ମାନେ ଛୋଟ ଏତେ ମାନେ ପୁରା ହୋଷ୍ଟ କରିନି। ଯାହା ହେଲା ମୁଁ କହିବି ଭଲ ହେଲା, କାହିଁକି ନା ଯଦି ଷ୍ଟାର୍ଟିଂରୁ ପଶି ଯାଇଥାନ୍ତେ ହୁଏ ତ ଡକ୍ଟର ହେଇନାହାନ୍ତେ। ଆମେ ଯିବା ମାନବଙ୍କ ପାଖକୁ। ମାନବ, ୟୁ ଆର୍ ଲୁକିଂ ହ୍ୟାଣ୍ଡସମ୍ ବାଇ ଦ ୱେ। ଆମ ଲୁକିଂ ହ୍ୟାଣ୍ଡସମ୍। ମାନବ କ'ଣ କେମିତି ପାଠ ପଢୁଛନ୍ତି, କ'ଣ କରୁଛନ୍ତି ଏବେ? ଆକ୍ଚୁଆଲି ମୋର ତ ବିଟେକ୍ କମ୍ପ୍ୟୁଟର ସାଇନ୍ସ, ମାନେ ସଫ୍ଟୱେର୍ ଇଞ୍ଜିନିୟର। ଇଞ୍ଜିନିୟର, ତାପରେ ମୋର ଆକ୍ଟିଂ ଲାଇନ୍ ଷ୍ଟାର୍ଟ ହେଲା, ମଡେଲିଂ ଆକ୍ଟିଂ ବହୁତ ଷ୍ଟାର୍ଟ ହେଲା। ପ୍ରେଜେଣ୍ଟଲି ମୁଁ କାମ କରୁଛି ତରଙ୍ଗ ଦୁର୍ଗାରେ। କହିଛନ୍ତି ଯାହା ଦେଖୁଛ ସେଇଟା ଅଭିଜ୍ଞତା ମତେ ତମେ ହସ ହସ ମୁହଁ ଦେଖାଉଛି, ମତେ ସମସ୍ତେ କୁହନ୍ତି କି ସ୍କ୍ରିନ୍ ଲେ ୟୁ ଆର୍ ଲୁକିଂ ଡିଫରେଣ୍ଟ ବଟ୍ ରିଅଲ। ତେବେ ସାର୍, ଆପଣଙ୍କ ଜର୍ନି ସରିଲା, ଆପଣ ପୁଣି ଓଡ଼ିଶାକୁ ବ୍ୟାକ୍ କଲେ, ସମ୍ଭାବ ଯେତେବେଳେ ବ୍ୟାକ୍ କରିଛନ୍ତି ଏତେ ବର୍ଷ, ଡେଫିନେଟଲି କିଛି ଫିନାନ୍ସିଆଲ ଷ୍ଟ୍ରଙ୍ଗ ହେଲା ପରେ ବା ସାଉଣ୍ଡ ହେଲା ପରେ ଆପଣ ବ୍ୟାକ୍ କରିଥିବେ। ବ୍ୟାକ୍ କଲା ପରେ ଆପଣ ଯେତେ ବଡ଼ ଗ୍ୟାପ୍ ପରେ ପୁଣି ଇଣ୍ଡଷ୍ଟ୍ରିକୁ ଏବେ ରିଟର୍ନ କରିଛନ୍ତି, କାମ କରିବା ଆରମ୍ଭ କଲେଣି, ଇନଫ୍ୟାକ୍ଟ ଆପଣଙ୍କର ୟୁଟ୍ୟୁବ୍ ସିରିଜ୍ ଆରମ୍ଭ କଲେଣି, ଯେଉଁଥିପାଇଁ ଆଜି ମାନବ ଆଉ ନିଶା ଆମେ ଏକାଠି ହେଇଛେ। ତେବେ ତା ବିଷୟରେ କିଛି କହିବେ ସାର୍? ହଁ, କହିବି। ଆକ୍ଚୁଆଲି ମୋ ଡଟର୍ ଜଣେ ଫିଲ୍ମ ଇନଷ୍ଟିଚ୍ୟୁଟ୍ର ଷ୍ଟୁଡେଣ୍ଟ, ଆଉ ସେ ଜଣେ ଭିଜୁଆଲ୍ ଏଡିଟର୍ ଭାବରେ ସେ କାମ କରୁଛେ ଚ୍ୟାନେଲ୍ରେ। ତା'ର ବହୁତ ଦିନରୁ ଇଚ୍ଛା ଥିଲା ଯେ ଡ୍ୟାଡ଼ି ଆପଣ ଏତେ ଦିନ, ଆପଣଙ୍କର ଗ୍ୟାପ୍ ହେଇଗଲାଣି, ତା ନାଁ ସାଇନି ପାଣ୍ଡେ। ସାଇନି, ହଁ, ହାଇ ସାଇନି। ତ ସାଇନିର ବହୁତ ଦିନରୁ ଇଚ୍ଛା ଥିଲା ଯେ ବର୍ତ୍ତମାନ ଯେମିତି ଗୋଟେ ଟ୍ରେଣ୍ଡ ଚାଲିଛି, ୱେବ୍ ସିରିଜ୍ର ଟ୍ରେଣ୍ଡ ଚାଲିଛି, ତ ସେ ମୋତେ ସଜେଷ୍ଟ କଲେ ଯେ ଡ୍ୟାଡ଼ି ଆପଣ ଗୋଟେ ସର୍ଟ ଫିଲ୍ମ ତିଆରି କରନ୍ତୁ। ଓକେ, ଏବଂ ଏଇ ସର୍ଟ ଫିଲ୍ମରୁ ଆମେ ବର୍ତ୍ତମାନ ଆପଣଙ୍କର ଜର୍ଣ୍ଣି ଆରମ୍ଭ କରୁ। ସର୍ଟ ଫିଲ୍ମଟା ବର୍ତ୍ତମାନ କ'ଣ କି, ମୁଁ ନିଜେ ମଧ୍ୟ ବମ୍ବେରେ ଦେଖିଛି ଯେ ଲୋକମାନେ ଟ୍ରେନ୍ରେ ଯାଉଥିବେ, ଗାଡ଼ିରେ ଯାଉଥିବେ, ଡ୍ୟୁଟିରୁ ଆସିକି ଗାଡ଼ିରେ ବସିକି ଲଗେଇ ଦେଇକି ତାଙ୍କର ସର୍ଟ ଫିଲ୍ମ ଦେଖୁଥାନ୍ତି। ମୁଁ ଭାରି କନ୍ଭିନ୍ସ ହୁଏ ସେମାନଙ୍କୁ ଦେଖିକି। ଡକ୍ଟରର ବି ଏଇ ପ୍ରକାର ଯେତେବେଳେ ମୁଁ ଶୁଣିଲି, ତାପରେ ମୁଁ କହିଲି ହଁ ଆମେ ଗୋଟେ କରିବା ଆଉ କ'ଣ, ଗୋଟେ ଛୋଟ ଗୋଟେ ପ୍ରୋଜେକ୍ଟ, ଗୋଟେ ପ୍ରୋଜେକ୍ଟ ନା କ'ଣ ସାର୍? ପ୍ରୋଜେକ୍ଟଟା ହେଉଛି ସେ ଆମର ହିରୋ ଅଫ୍ ଦ୍ୟାଟ୍ ସର୍ଟ ଫିଲ୍ମ, ବଟ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଗୁଡ଼ାକ ସବୁ କରିଛନ୍ତି, ଯେମିତି ସେ ମୋର ପୁଅ ରୋଲ୍ଟି କରିଛି ମାନବ, ଆଉ ଇଏ ଗୋଟେ ସ୍ପେଶାଲ୍ ଆପିୟରେନ୍ସ କ୍ୟାରେକ୍ଟର ଅଛନ୍ତି ସେଇ ହିରୋରେ
ଗୋଟେ ସ୍ପେଶାଲ ଆପିୟରାନ୍ସ କରେ। ମୁଁ ସବୁବେଳେ କହି ରଖିବା ପାଇଁ ଚାହିଁବି ଯେ କେବଳ ଭଲ ବଡି ଭଲ ମିନ୍ସ ଡ୍ରେସ୍ ପିନ୍ଧିକି ଜଣେ ହିରୋ ହେଇପାରିବନି। ଗୋଟେ ମୁଭି ହଉ ଗୋଟେ ମାନେ ଷ୍ଟୋରୀ ହଉ ସେଥିରେ କ୍ୟାରେକ୍ଟର ହିରୋ ଥାଏ। ତେବେ ନିଶାଙ୍କ ପାଖକୁ ଯିବା। ନିଶା ଡକ୍ଟର ଯେଉଁ ପାଠ ପଢ଼ୁଛନ୍ତି କେଉଁ ଉପରେ ପାଠ ପଢ଼ୁଛନ୍ତି? ଏମବିବିଏସ୍ କେଉଁ ବେସ୍? ଏମବିବିଏସ୍ଟା ହେଉଛି ଆମର ଜେନେରାଲ 5 ଇୟର୍ସ ହେଲା। ତାପରେ ଇଣ୍ଟର୍ନସିପ୍ କରିକି ତାପରେ ପିଜି ପାଇଁ ଏକ୍ସାମ୍ ଦେବାକୁ ପଡ଼େ। ସ୍ପେଶାଲ କ'ଣ ଏମିତି ଦାନ୍ତର ଡକ୍ଟର କି? ନା ନା, ଆକ୍ଚୁଆଲି ଏଣ୍ଟ୍ରାନ୍ସ ଦେଲା ପରେ ପୁଣି କ୍ୱାଲିଫିକେସନ ପରେ ରାଙ୍କ ୱାଇଜ୍ ତୁମକୁ ଯାହା ମିଳିବ। ତ ତୁମେ ଯେଉଁ ବ୍ରାଞ୍ଚ କରିବା ପାଇଁ ଚାହୁଁଛ ସ୍ପେଶାଲାଇଜେସନ୍, ସେଇ ହିସାବରେ ରାଙ୍କ ରଖିବାକୁ ପଡ଼ିବ। ଆମେ ଯିବା ରୁଦ୍ରଙ୍କ ପାଖକୁ ମାନେ ମାନବଙ୍କ ପାଖକୁ। ମାନବ କରିଛନ୍ତି ଦୁର୍ଗା। ଦୁର୍ଗାରୁ ସାରଙ୍କ ଫିଲ୍ମ ହିରୋ କେମିତି, ସାରଙ୍କ ସହିତ ଦେଖା ହେଲା, ହିରୋର କନସେପ୍ଟ କେମିତି ଆସିଲା, ପୁଣି ଟାଇମ୍ କେମିତି ଦେଲ? ଆକ୍ଚୁଆଲି ମୋର ଦୁର୍ଗା ଷ୍ଟାର୍ଟ ହେବା ଆଗରୁ ହିରୋ ସୁଟିଂ ଚାଲିଥିଲା। ଆକ୍ଚୁଆଲି ସାରଙ୍କ ସାଙ୍ଗରେ ମୁଁ ସୋସିଆଲ ମିଡ଼ିଆରେ ଯେମିତି ଫେସବୁକ୍ରେ ଇନଷ୍ଟାରେ ମୁଁ କଣ୍ଟାକ୍ଟରେ ଥିଲି, ତ ସାରଙ୍କର ଏମିତି ପ୍ଲାନିଂ ଥିଲା। ତ ସେ ରେଗୁଲାର କୁହନ୍ତି କି ମୁଁ କରିବି କରିବି, ମୁଁ ବି ଟଚ୍ରେ ଥାଏ। ତାପରେ ଫାଇନାଲି ଦିନେ ସାର୍ କହିଲେ କି ମୋର ଗୋଟେ ପ୍ରୋଗ୍ରାମ୍ ହେବ କି ଗୋଟେ ସର୍ଟ ଫିଲ୍ମ ହେବ, କହିଲେ କି ଆସ ଗୋଟେ ଷ୍ଟୁଡ଼ିଓରେ ଯେଉଁଠି ଆମର ଏଡିଟିଂ ହେବ ସେଇଠି ମିଟ୍ କରିଦେବା, ବସିବା ଗୋଟେ ମାନେ ଟୁଗେଦର ହେଇକି ମାନେ ବସିକି ଗୋଟେ ଡିସ୍କସନ୍ କରିବା କନସେପ୍ଟ ପୁରା। ତ ଆମେ ଫାର୍ଷ୍ଟ ବସିଲୁ ସେଇଠି, ବସିକି କଥା ହେଲୁ। କଥା ହେଲା ପରେ ମୋତେ ସାର୍ ଗୋଟେ 501 ରୁପିଜ୍ ଗୋଟେ ମାନେ ଦେଇଥିଲେ ଆଡ଼ଭାନ୍ସ। ସାର୍ ଯେଉଁ ଟପିକ୍ ବିଷୟରେ କଥା ହେଉଥିଲେ ହିରୋ, କେମିତି ଆସିଲା ମାଇଣ୍ଡକୁ ସାର୍? ଏଇଟା ଗୋଟେ ରିଅଲ୍ ଷ୍ଟୋରି, ଗୋଟେ ଷ୍ଟାର୍ର କାହାଣୀ, ଗୋଟେ ଫିଲ୍ମ ଷ୍ଟାର୍। ଆକ୍ଚୁଆଲି କ'ଣ ହୁଏ କି ଗୋଟେ ଫିଲ୍ମ ଷ୍ଟାର୍ ଯେତେବେଳେ ଟପ୍କୁ ପହଞ୍ଚିଯାଏ ଏବଂ ଯେତେବେଳେ ହଠାତ୍ ତା'ର କାମଟା ବନ୍ଦ ହେଇଯିବ, ତାକୁ ଯେତେବେଳେ କାମ ମିଳେନି, ସେତେବେଳେ ତା'ର କ'ଣ ସିଚୁଏସନ୍ ହୁଏ ସେଇଟା ମୁଁ ସେଇଟା ହିଁ ମୁଁ ଆଇ ହାଭ୍ ଜଷ୍ଟ ମାନେ ଜଷ୍ଟ ଏଟା ଏଷ୍ଟାବ୍ଲିଶ୍ କରିଛି। ସେ ଯେତିକି ଡିପ୍ରେସନ୍ ଏସବୁ ଯେଉଁ ଟାଇମ୍ ଦେଇକି ଫିନାନ୍ସିଆଲ ହଉ ମେଣ୍ଟାଲି ହଉ ଯେଉଁ ଡିପ୍ରେସନ୍ ଟାଇମ୍ ଦେଇକି ଗତି କରେ, ସେଇଟାକୁ ମୁଁ ମେଣ୍ଟେନ୍ କରିଛି ଏଇ ଫିଲ୍ମରେ, ଏଷ୍ଟାବ୍ଲିଶ୍ କରିଛି ଏଇ ପିକ୍ଚର୍। ଓକେ, ଆଉ ଏଇଟା ଗୋଟେ ରିଅଲ୍ ଷ୍ଟୋରି। ଗୋଟାଏ ମରାଠୀ ଫିଲ୍ମର ଜଣେ ଷ୍ଟାର୍ ଥିଲେ 1960 ପୂର୍ବରୁ। ଓକେ, ଏଇଟା ବହୁତ ପୁରୁଣା ଷ୍ଟୋରି। ଆମେମାନେ ଜଷ୍ଟ ବମ୍ବେରେ ଥିଲାବେଳେ ଏଇଟା ଯେତେବେଳେ ମାନେ ଭେନ୍ ଆଇ ୱାଜ୍ ଏ ଷ୍ଟୁଡେଣ୍ଟ ଅଫ୍ ଫିଲ୍ମ ଇନଷ୍ଟିଚ୍ୟୁଟ୍, ମୋତେ ଚର୍ଚ୍ଚା ହେଉଥିଲା, ସେ ବିଷୟରେ ସବୁ ଚର୍ଚ୍ଚା ହେଉଥିଲା। ତ ମୁଁ ଏଇଟା ବହୁତ ଦିନରୁ ମୋ ମାଇଣ୍ଡରେ ଏଟାକୁ ରଖିଥିଲି ଏବଂ ମୋତେ ଆଜି ବହୁତ ଦୀର୍ଘ ବର୍ଷ ପରେ ମୋତେ ସେ ସୁଯୋଗ ମିଳିଲା ଯେ ମୁଁ ଏଇଟାକୁ ଏଇ କାହାଣୀ ଉପରେ ମୁଁ ମୋର ଝିଅ ସହିତ ଡିସ୍କସ୍ କଲି, ସାଇନି ସହିତ ଡିସ୍କସ୍ କଲା ପରେ ମୁଁ ତାକୁ ସ୍କ୍ରିପ୍ଟ କଲି। ଓକେ, ମୁଁ ନିଜେ ତାର ଡାଇଲଗ୍ ଲେଖିଛି, ତାର ସ୍କ୍ରିନ୍ ପ୍ଲେ ସବୁ ମୁଁ ନିଜେ କରିଛି। ହିରୋ ହିରୋରେ ହିରୋ କି ଯେଉଁ ହିରୋର ସେଇଟା ହିରୋ କ୍ୟାରେକ୍ଟରଟା ମୁଁ ନିଜେ କରୁଛି, କାରଣ ଏଇଟା ଗୋଟେ ସୁପରଷ୍ଟାର୍ର କାହାଣୀ। ସେ ବଡ଼ ହେଇଯାଇଛି ମାନେ ଯେତେବେଳେ ତାକୁ ଆଉ କାମ ମିଳିନି, ତା ପାଖରେ ଦୁଇଟା ଗୋଟେ ପୁଅ ଅଛି, ଫ୍ୟାମିଲି ସିଏ ଖାଲି ଲୋନ୍ ପରେ ଲୋନ୍ କରିଚାଲିଛି, ତା ଷ୍ଟାଟସ୍ ସେ ତଳକୁ ଖସିପାରୁନି କି କାମ ମାନେ ଉପରକୁ ବଢ଼ିବା ପାଇଁ ବି ତା ପାଖରେ କୌଣସି ବାଟ ନାହିଁ। ମାନେ ଏଇଟା ଆମ ସୋସାଇଟି ପାଇଁ ଗୋଟେ ବଢ଼ିଆ ମେସେଜ୍ ବି ହେଇପାରେ, କେମିତି ନିଜକୁ ଯେତିକି ଯେ ଆମର ଚାଦର ଅଛି ସେତିକିରେ ଘୋଡ଼େଇକି ରଖିବ, ସେଇଟା ବି ମାନେ କ୍ୟାନ୍ ରିଲେଟ୍ ୱିଥ୍ ଦିସ୍। ପିଲାଙ୍କୁ ପାଠ ପଢ଼େଇବ, ବହୁତ ପଇସା ଦରକାର ପିଲାଙ୍କୁ, ଯେହେତୁ ସେ ଜଣେ ଷ୍ଟାର୍, ତା ପିଲାମାନଙ୍କୁ ତ ସେ ସେହି ହିସାବରେ ପାଠ ପଢ଼େଇକି ଆଗକୁ ବଢ଼େଇବ, ତା'ର ମାନେ ତ ତା ପାଖରେ ପଇସାର ଅଭାବ ରହୁଛି। ସେ ଖାଲି ଲୋନ୍ ପରେ ଲୋନ୍ କରି ତା ଘର ଫର ସବୁ ମାନେ ଆମର ଫାଇନାନ୍ସିଆଲି ପ୍ରୋବ୍ଲେମ ହେଉଛି, ଯେତେବେଳେ ମୁଁ ଘରୁ ବାହାରୁଛି ପାଦ ଖୋଲୁଛି ମୋ ନିଜର କିଛି ଇନକମ୍ ସୋର୍ସ ଖୋଜିବା ପାଇଁ, ଯେହେତୁ ଛୋଟବେଳେ ବହୁତ ମାନେ ଭଲସେ ମାନେ ପଢ଼ି ଆସିଛୁ, ତାପରେ ମୁଁ ସେତେବେଳେ ଷ୍ଟ୍ରଗଲ୍ ଫିଲ୍ କରୁଛି କି ସତରେ ବାହାର ଦୁନିଆଟା କେତେ ପେନ୍ଫୁଲ। ନିଶା, ତମ କ୍ୟାରେକ୍ଟର କ'ଣ ଏଇ ମୁଭିଟାରେ? ଆକ୍ଚୁଆଲି ମୋ କ୍ୟାରେକ୍ଟରଟା କ୍ଲାଇମାକ୍ସରେ ଅଛି, ମାନେ ସେ କ୍ୟାରେକ୍ଟରଟା ଆକ୍ଚୁଆଲି ଜଷ୍ଟିଫାଏ କରୁଛି ଯେ ଗୋଟେ ଏତେ ବଡ଼ ଷ୍ଟାର୍, ମାନେ ଖାଲି ଫିଲ୍ମରେ ସେ ଷ୍ଟାର୍ ନଥିଲେ, ଆକ୍ଚୁଆଲି ସେ ଆକ୍ଚୁଆଲି ରିଅଲ୍ ଲାଇଫ୍ର ଆକ୍ଚୁଆଲି ହିରୋ ସେ ହେଲା। ତ ଆକ୍ଚୁଆଲି ମୋର ଫାଦରଙ୍କର ମାନେ କିଡ଼ନୀ ପ୍ରୋବ୍ଲେମ୍ ଅଛି, ତାଙ୍କ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେବାର ଅଛି, ଆଉ ଆକ୍ଚୁଆଲି ଏଣ୍ଡ ମୋମେଣ୍ଟରେ ମାନେ କିଛି ହେଇପାରୁନି ଆରେଞ୍ଜମେଣ୍ଟ, ଆଉ ସେଇ ଟାଇମ୍ରେ ସେ ସେ ଜିନିଷଟା କରିଛନ୍ତି, କିଡ଼ନୀ ତାଙ୍କର ନିଆ ହେଇଛି ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ, ମାନେ ସେ କିଡ଼ନୀ ଡୋନର ଆକ୍ଚୁଆଲି। ଆଉ ଆକ୍ଚୁଆଲି ମୋ ଲାଇଫ୍ରେ ଫାଦରଙ୍କ ତାଙ୍କୁ ଛାଡ଼ିକି ମୋର ମାନେ ସେ ହିଁ ମୋର ଦୁନିଆ, ଆଉ କେହି ନାହାନ୍ତି। ତ ସେ ଏତେ ବଡ଼ ହେଲ୍ପ ଯେଉଁ କରିଛନ୍ତି ସେଇଥିରୁ ମୁଁ ମାନେ ଆକ୍ଚୁଆଲି ରିଏଲାଇଜ୍ କରୁଛି କି ଏଇଟା ତ ଆକ୍ଚୁଆଲି ମାନେ ହିରୋ ହିରୋଇଜିମ୍ ଯେଉଁଟା କହନ୍ତି ଆକ୍ଚୁଆଲି ରିଏଲ୍ ଲାଇଫ୍ର ହିରୋ, ତ ସେଇ ଜିନିଷଟା ଅଛି, ସେଇ ଭୂମିକାଟା ମାନେ ମୁଁ ଇଏ କରିଛି। ଆଉ ସାର୍, ଯେଉଁ ହିରୋ ପ୍ରୋଜେକ୍ଟଟା ଆପଣମାନଙ୍କର ୟୁଟ୍ୟୁବ୍କୁ ଆସିଗଲାଣି, ଆଜ୍ଞା,
ଏବେ ତାର ତା ପ୍ରମୋସନ ଯେଉଁ ଆମ ବେସିକାଲି ସର୍ଟ ମୁଭିର ପ୍ରମୋସନ ଦରକାର ପଡ଼େନି ସ୍ପେସିଫିକାଲି ଇନ୍ ୟୁଟ୍ୟୁବ୍ କାହିଁକିନା ସୋସିଆଲ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ହେଇଗଲାଣି ଆଜିକାଲି ଛୋଟ ଛୁଆମାନେ ବି ହାତରେ ଆଣ୍ଡ୍ରଏଡ଼୍ ବଡ଼ ବଡ଼ ସ୍ମାର୍ଟଫୋନ୍ ଧରିକି ବୁଲୁଛନ୍ତି ଆଉ ଏତେ ସବୁ ତାର ଇନଫର୍ମେସନ୍ ଆସିଯାଉଛି ପ୍ରମୋସନ୍ ଦରକାର ନାହିଁ ଫିର୍ ବି ଆପଣଙ୍କୁ ଲାଗୁଛି ବା ଫିଲ୍ କରୁଛନ୍ତି ଯେ ମୋତେ ମୁଭିକୁ ଏତିକି ସବସ୍କ୍ରାଇବର ଦେବା ପାଇଁ ଏତେ ଫଲୋଅର୍ ଦେବା ପାଇଁ ପ୍ରମୋସନ୍ କରିବା ଦରକାର ହଁ ମ୍ୟାଡ଼ାମ୍ ମୁଁ ଫ୍ରାଙ୍କଲି ଗୋଟେ ଜିନିଷ ମୁଁ କହିଦେବାକୁ ଚାହୁଁଛି ଏଇଟା ସତ ଯେ ମୁଁ ଗୋଟେ ହିନ୍ଦୀ ଜିନିଷଟେ ତିଆରି କରିଛି ବଲିଉଡ଼କୁ ମାଇଣ୍ଡରେ ରଖିକି ଏକଦମ ହିନ୍ଦୀ କିନ୍ତୁ ମୋର ସବୁବେଳେ ଗୋଟେ ଦୁର୍ବଳତା ରହିଲା ଆମର ଓଡ଼ିଶା ଆର୍ଟିଷ୍ଟମାନଙ୍କ ପ୍ରତି ସବୁବେଳେ ମୂଳରୁ ଫ୍ରମ୍ ଦ ଭେରି ବିଗିନିଂ ଏଇଆ ଯେ ଯଦି ପଞ୍ଜାବର ଗୋଟେ ପ୍ରଡ୍ୟୁସର୍ ତା ନିଜର ଆର୍ଟିଷ୍ଟମାନଙ୍କୁ ନେଇ ହିନ୍ଦୀରେ ତିଆରି କରିକି ବଲିଉଡ଼ରେ ରିଲିଜ୍ କରିପାରୁଛି ତାହେଲେ ମୁଁ ଓଡ଼ିଶାର କଳାକାରମାନଙ୍କୁ ନେଇକି ହିନ୍ଦୀରେ ତିଆରି କରିକି ମୁଁ କାହିଁକି ବଲିଉଡ଼ରେ ରିଲିଜ୍ କରିପାରିବି ସାର୍ ମାଟି ସହିତ ଲଗାଅ ୟେସ୍ ଓବିୟସ୍ଲି ମୋର ସମ୍ପୂର୍ଣ୍ଣ ଲଗାଅ ଅଛି ମିଟି କେ ସାଥ ସମ୍ପୂର୍ଣ୍ଣ ଲଗାଅ ବହୁତ ସୁନ୍ଦର କଥା ମାନବ ହିନ୍ଦୀରେ ମୁଭି କଲେ 15 ମିନିଟ୍ କହିଲେ ସାର୍ ଡ୍ୟୁରେସନ୍ଟା 15 ମିନିଟ୍ ଡ୍ୟୁରେସନ୍ ଯେଉଁ ହେଲା ହିନ୍ଦୀ ପାଟି ଲାଗିଲାନି ବହୁତ ଲକି ମୁଁ ତ ମାନବକୁ ଇନଷ୍ଟାଗ୍ରାମ ଜରିଆରେ ପାଇଛି ଓକେ ଇନଷ୍ଟାଗ୍ରାମ ଜରିଆରେ ମାନବକୁ ପାଇଛି ପିଲାମାନେ ସାବଧାନ ହେଇଯିବାଣି ଆକ୍ଚୁଆଲି ଇନଷ୍ଟାଗ୍ରାମ ଜରିଆରେ ମୁଁ ମାନବକୁ ପାଇଛି ମୁଁ ହଠାତ୍ ମୁଁ ଗୋଟେ ମୁଁ ସବୁବେଳେ ମୁଁ ରେଗୁଲାର ଫେସବୁକ୍ ଇନଷ୍ଟାଗ୍ରାମ ଟ୍ୱିଟର ଏଇଟା ସବୁ ସବୁବେଳେ ମୁଁ ଦେଖେ ଏବଂ ଗୋଟେ ପ୍ରୋଜେକ୍ଟଟେ ତିଆରି କରିବା ପୂର୍ବରୁ ମୁଁ ବହୁତ କ୍ୟାରେକ୍ଟରକୁ ମାନେ ମୁଁ ଦେଖୁଥିଲି କାହାକୁ ମୁଁ ନେଲେ ମୋର ପୁଅ ଭଳିଆ ଦେଖାଯିବ କାହାକୁ ନେଲେ ମୋର ଝିଅ ଭଳିଆ ଦେଖାଯିବ କାହାକୁ ନେଲେ ଗୋଟେ ଏଇଟା ଗୋଟେ ସ୍ପେଶାଲ ରୋଲ୍ କରୁଛି ଏଇ ସ୍ପେଶାଲ କ୍ୟାରେକ୍ଟରଟା କାହାକୁ ନେଲେ ହେବ ଆକ୍ଚୁଆଲି ଏଥିରେ ଏଇ ଯେଉଁ କ୍ୟାରେକ୍ଟରଟି ଆମର କରିଛନ୍ତି ନିଶା ଆକ୍ଚୁଆଲି ସେ କ୍ୟାରେକ୍ଟରଟା ମିହିର ଦାସ କରିବାର ଥିଲା ମିହିର ଭାଇଙ୍କ ସହିତ ଗୋଟେ ଜିନିଷ ଜଣେଇ ଦଉଛି ମିହିର ଭାଇ ସହିତ ମୋର ଫ୍ରେଣ୍ଡଲି ରିଲେସନ ଆଜିଠୁ ନୁହେଁ ୱାର୍କିଂ ଆଜ୍ ଆସିଷ୍ଟାଣ୍ଟ ଡିରେକ୍ଟର ଫ୍ରମ୍ ଦାଟ ଟାଇମ୍ ମାନେ ମୁଁ ମିହିର ଭାଇଙ୍କ ସହିତ ଗୋଟେ ଫ୍ରେଣ୍ଡ ଭଳିଆ ଜଡିତ ମାନେ ଭାଇ ବୋଲି ଖାଲି ନୁହେଁ ଫ୍ରେଣ୍ଡ ଭଳିଆ ଆମର ସବୁ ପ୍ରକାର ଡିସ୍କସନ୍ ହଉଥିଲା ଯେତେବେଳେ ସେ ୟଙ୍ଗ ଥିଲେ ନାଇଁ ମିହିର ହଁ ଆକ୍ଚୁଆଲି ଯେଉଁ ସମୟରେ ମିହିର ଭାଇ ମୋତେ ଟାଇମ୍ ଦେଇଥିଲେ ସେ ସମୟରେ ମୁଁ ପ୍ରିପେୟାର୍ଡ ହେଇପାରୁନଥିଲି କାରଣ ମୁଁ ସବୁଗୁଡ଼ାକ ଆରେଞ୍ଜ କରୁଥିଲି ତେଣୁ ଟାଇମ୍ ମୁଁ ଦେଇପାରିଲିନି ଇନ୍ ବିଟୁଇନ୍ ତାଙ୍କୁ ଦିଦିଟା ପିକ୍ଚର୍ ମିଳିଗଲା ଏଇ ତରଙ୍ଗ ସିନେର ଆଉ ସବୁ ପିକ୍ଚର୍ ମିଳିଗଲା ମିଳିଗଲା ପରେ ମିହିର ଭାଇ କହିଲେ ଆରେ ଅରବିନ୍ଦ ତମେ ତ ଢେଙ୍କାନାଳରେ ସୁଟିଂ କରୁଛ ତ ଢେଙ୍କାନାଳରେ ମୁଁ ଯାଇପାରିବିନି ମୋ ପାଇଁ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି ମୁଁ ଏଠୁ ତ ଛାଡ଼ିକି ଯାଇପାରିବିନି ମୋତେ ଏ ଡାଇରେକ୍ଟରମାନେ ଛାଡ଼ିଲେ ତ ମୁଁ ଟିକିଏ କ୍ୟାରେକ୍ଟର ତୁମେ ଦେଖିଲେ ଏଇଟା ମେଲ୍ କ୍ୟାରେକ୍ଟର ଅଛି ଏଟାକୁ ବର୍ତ୍ତମାନ ଫିମେଲ୍ କ୍ୟାରେକ୍ଟର କରି ଏଟାକୁ ଟିକିଏ ଅଲଗା ପ୍ରକାର ଏଟାକୁ ଏଷ୍ଟାବ୍ଲିଶ୍ କରିବା ତ ଯେହେତୁ ମୁଁ ନିଜେ ରାଇଟର ଥିଲି ମୁଁ ନିଜେ ଲେଖିଥିଲି ସେଇ ତ ଗୋଟେ ରାଇଟର ଆଉ ଡାଇରେକ୍ଟରଙ୍କର ଖୁବି ଥାଏ ସେ ମାନେ କେମିତି ଗୋଟେ କ୍ୟାରେକ୍ଟରକୁ ଚେଞ୍ଜ କରିପାରିବେ ଆଉ ସେଇଥିରେ ସମସ୍ତଙ୍କୁ ଫିଟ୍ କରିପାରିବେ ଦ୍ୟାଟ୍ ଇଜ୍ ଦ ମେନ୍ ଆଉ ବହୁତ ବଢିଆ ଗୋଟେ ନୂଆ କଳାକାର ହିସାବରେ ବହୁତ ବଢିଆ କାମ କରିଛି ସେ ଚେଷ୍ଟା କରିଛି ଆକ୍ଚୁଆଲି ଲାଷ୍ଟ କ୍ଲାଇମାକ୍ସଟା ୟାଙ୍କର ଉପରେ ଡିପେଣ୍ଡ ଥିଲା ଓକେ ମାନେ ପୁରା ଷ୍ଟୋରୀକୁ ନିଶାଙ୍କ କ୍ୟାରେକ୍ଟର ଗୋଟେ ସୁପରଷ୍ଟାର ପୁରୁଣା ଫର୍ମର ସୁପରଷ୍ଟାର ସେ ଛାଡ଼ିକି ମାନେ ତା ଘର ଦ୍ୱାରା ଛାଡ଼ି ଚାଲିଯାଉଛି ଘରକୁ କହିକି ଯାଉଛି ଯେ ମୁଁ ଗୋଟେ ଚାକିରି କରିବା ପାଇଁ ଯାଉଛି କିନ୍ତୁ ସେ ଚାକିରି କରିବା ପାଇଁ ଯାଇନି ତାର କିଡନୀ ଦେବା ପାଇଁ ସେ ଯାଇଛି ଓହୋ ତା ଭିତରେ ଏତେ କଥା ହେଇଯାଇଛି ଫ୍ୟାମିଲି ମାନେ ପୁରା ଇମୋସନାଲି ଆପଣ ଲାଷ୍ଟକୁ ତା ବର୍ବାଦ ହେଇଯାଇଥାନ୍ତା ଥ୍ରୁ ଦ ପିକ୍ଚର ଦାଟ୍ ହିରୋ ଇଜ୍ ଅଲୱେଜ୍ ହିରୋ ୱେଦର ହି ଇଜ୍ ଇନ୍ ଲାଇମ୍ ଲାଇଟ୍ ଅର୍ ନଟ୍
ସିରିୟସଲି ଏଇଟା ଶୁଣିଲା ପରେ ମତେ ବହୁତ ଇଚ୍ଛା ହେଲାଣି ଯାଇକି ୟୁଟ୍ୟୁବ ଖୋଲିବି। ଦେଖନ୍ତୁ ଆଜ୍ଞା, ଆପଣ ଯେତେ ଦେଖିବେ ମୁଁ ପଇସା ପାଇବି। ମୁଁ ସମସ୍ତଙ୍କୁ ପୂର୍ବରୁ ଯେମିତି ସାର୍ କହିଛନ୍ତି, ସାର୍ ସବୁବେଳେ ପଇସାଟାକୁ ବହୁତ ଭଲ ହିସାବ ନିକାଶ ରଖିକି ଖେଳନ୍ତି। ତେବେ ଏପିସୋଡ଼ଟା ଆମର କେମିତି କଟିଗଲା ଜଣା ପଡ଼ିଲାନି, ବହୁତ ହସ ମଜା କରରେ କଥାବାର୍ତ୍ତା ହେଇଗଲା। ଆପଣ ତିନି ଜଣ ଆସିଲେ, ଥ୍ୟାଙ୍କ ୟୁ ସୋ ମଚ୍। ମତେ ବହୁତ ଭଲ ଲାଗିଲା, ଆମ ଭିୟର୍ସ ମାନଙ୍କୁ ବି ଭଲ ଲାଗିଥିବ। ଆପଣଙ୍କର ଟାଇମ୍ ଦେଲେ ଆଉ ଆପଣଙ୍କର ପ୍ରେଜେନ୍ସ ହିଁ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ବିଙ୍ଗ ଆୱର ଶୋ। ପୁଣି ଥରେ କେବେ ଦେଖ। ଥ୍ୟାଙ୍କ ୟୁ ସୋ ମଚ୍ କି ଆମକୁ ବହୁତ ଭଲ ଲାଗିଲା। ଆପଣ ମତେ ହସେଇଲେ, ଏମିତି କୁହନି କମେଡି ସିରିଜ ସବୁ ଡାକି ଭଲ ତ ସେଇଟା ଆମକୁ ଭଲ। ନାଇଁ ନାଇଁ, ସବୁବେଳେ ଏମିତି ଚାଲିଥାଉ। ଥ୍ୟାଙ୍କ ୟୁ ସୋ ମଚ୍, ହାଭ୍ ଅ ନାଇସ୍ ଡେ, ବାଏ ବାଏ। ଥ୍ୟାଙ୍କ ୟୁ, ଓକେ। ୱେଲ୍ ଫ୍ରେଣ୍ଡସ୍, ଗୋଟେ ଜିନିଷ ଶିଖିବାକୁ ମିଳିଲା ଲାଇଫ୍ରେ, କେବେ ଆମେ ଯଦି କିଛି ଗ୍ୟାପ୍ ହେଇଯାଇଥାଏ ତ କେବେ ବି ଆମକୁ ନିରାଶ ହେବା ଦରକାର ନାହିଁ, କାହିଁକି ନା ଆମର ମାନସିକ ସ୍ଥିତିକୁ ସବୁବେଳେ ସୁଦୃଢ଼ କରିକି ରଖିବା ଦରକାର। କେତେବେଳେ ଆମକୁ ଅପରଚ୍ୟୁନିଟି ଦେବ ସମୟ ଆମେ କହିପାରିବାନି। ତେବେ ଆପଣମାନେ ଆପଣଙ୍କର ସମୟକୁ ସବୁବେଳେ ଜାବୁଡ଼ି ଧରିବା ପାଇଁ ଚେଷ୍ଟା କରନ୍ତୁ ଆପଣଙ୍କର ହାର୍ଡ଼ ୱାର୍କିଂ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, କାହିଁକି ନା ନେକ୍ସଟ ଏପିସୋଡ଼ରେ ଆମେ ବହୁତ କିଛି ଇଣ୍ଟରେଷ୍ଟିଂ ନେଇ ଆପଣମାନଙ୍କ ସାମ୍ନାରେ ହାଜିର ନଜିର ହେବୁ। ସେ ପର୍ଯ୍ୟନ୍ତ ମାମା ସମଲକୁ ବିଦାୟ ଦିଅନ୍ତୁ। ଟାଟା ବାବା ଆଣ୍ଡ ସାୟୋନାରା। ଦିଲ ଦୋସ୍ତି ମ୍ୟୁଜିକ୍, ୟେହି ତୋ ହେ।